ଜୟ ମା ରମ୍ଭାଦେବୀ। ଆଜି ମୁଁ ଯାଇଥିଲି ସୁଗୁଡ଼ାଠାରେ ଥିବା ରମ୍ଭାଦେବୀ ପୀଠକୁ। ଆଜି ମୋ ସାନ ଭାଇ ଶୁଭମ ମୋତେ କହିଲା, ଭାଇ ଆଉ ଆଜି ଆମ ଗାଁରେ ପୂଜା ହେଉଛି, ଚାଲ ଯିବା। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଦେଖନ୍ତୁ କେତେ ଲୋକ ଅଛନ୍ତି। ହଁ, ମୁଁ କହିବାକୁ ଭୁଲିଗଲି, ରମ୍ଭାଦେବୀ ପୀଠ ହେଉଛି ଆମ ଦେବଗଡ଼ ଜିଲ୍ଲାର ତିଳେବଣି ବ୍ଲକର ସୁଗୁଡ଼ା ଗାଁରେ ଅବସ୍ଥିତ। ଏହି ଗାଁରେ ମା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଏହି ଅଞ୍ଚଳର ମା ରମ୍ଭାଦେବୀ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଆନ୍ତି। ସେ ମା ଶକ୍ତିଙ୍କ ଏକ ରୂପ ବୋଲି ଭକ୍ତମାନଙ୍କ ବିଶ୍ୱାସ। ସୁଗୁଡ଼ା ନିକଟରେ ଥିବା ଏହି ପବିତ୍ର ସ୍ଥାନକୁ ପ୍ରତିବର୍ଷ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ କହିବି ମା ରମ୍ଭାଦେବୀଙ୍କର ମହତ୍ତ୍ୱ। ମାଙ୍କୁ ଗ୍ରାମର ରକ୍ଷାକର୍ତ୍ରୀ ଦେବୀ ଭାବେ ମନାଯାଏ। ଆଉ ମଧ୍ୟ ଭକ୍ତମାନେ ସୁଖ ଶାନ୍ତି, ସନ୍ତାନ ମଙ୍ଗଳ, ମନୋକାମନା ପୂରଣ ପାଇଁ ପୂଜା କରନ୍ତି। ଦୁର୍ଗା ପୂଜା, ଚୈତ୍ର ପର୍ବ, ଅନ୍ୟାନ୍ୟ ଶକ୍ତି ଉତ୍ସବରେ ବିଶେଷ ପୂଜା ହୋଇଥାଏ। ଭକ୍ତମାନଙ୍କର ବିଶ୍ୱାସ ବହୁତ ରହିଥାଏ। ମା ରମ୍ଭାଦେବୀ ଭକ୍ତଙ୍କ ଦୁଃଖ ଦୂର କରି ସାହସ, ସୁରକ୍ଷା ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ। ଦେଖନ୍ତୁ କେମିତି ପଥର ମଝିରେ ମା ଆବିର୍ଭାବ ହୋଇଛନ୍ତି। ଆଉ ବହୁତ ଦର୍ଶକ ଆଜି ମାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ମା ହେଉଛନ୍ତି ସ୍ନେହ, ମମତା, ତ୍ୟାଗ ଓ ନିଷ୍ଠା ପ୍ରେମର ପ୍ରତୀକ। ସନ୍ତାନର ଜନ୍ମରୁ ଆରମ୍ଭ କରି ତାହାର ଲାଳନ ପାଳନ, ଶିକ୍ଷା, ଭବିଷ୍ୟତ ପାଇଁ ମା ଅକ୍ଳାନ୍ତ କରିଥାନ୍ତି। ସେମିତି ମା ଆମର ସବୁ ସୁଖ ଦୁଃଖରେ ସାହାଯ୍ୟ ହୋଇଥାନ୍ତି। ସତ କହିଲି ନା ସାଙ୍ଗମାନେ? ସନ୍ତାନ ଦୁଃଖରେ ଥିଲେ ମା ତାହାର ଯନ୍ତ୍ରଣାକୁ ନିଜର ବୋଲି ଭାବନ୍ତି ଏବଂ ସବୁବେଳେ ସାହସ ଓ ସ୍ନେହର ସହିତ ପାଖରେ ରହିଥାନ୍ତି। ସେମିତି ଆମର ଦୈବୀ ଦୁର୍ବିପାକ ଘଟଣା କିମ୍ବା ବର୍ଷା ନ ହେବା, ମରୁଡ଼ି ହେବା, ଜଣେ କୃଷକ ବର୍ଷାକୁ ଚାହିଁ ରହିଥିବ, କେବେ ବର୍ଷା ହେଲେ ମୁଁ ହଳ କରିବି। ତ ଯେବେ ବର୍ଷା ହେଇନଥାଏ, ମାଙ୍କ ଠାରେ ବି ପୂଜା ହେଇଥାଏ। ଦେଖନ୍ତୁ ମୋ ଝିଅ ତ୍ରିଷା କେମିତି ପେଁକାଳି ବଜେଇଲାଣି। ଶୁଭମ ଚାଚା ତାକୁ ଧରିଛନ୍ତି। ଆଉ ମୁଁ ବି ବୁଲି ବୁଲି ବୁଲୁଛି। ମୁଁ ବି ଆଇସ୍କ୍ରିମ୍ ଗୋଟେ ଖାଉଛି। ମେଳାକୁ ବୁଲିବା ମାନେ ନ ଖାଇଲେ କିଛି ହେବନି। ଆମ ତ୍ରିଷା ଜିଦ୍ କଲା, ବାବା ଚାଉମିନ ଖାଇବି। ଆଉ ଶୁଭମ ଚାଚା ବି ଚାଉମିନ ଖାଉଛନ୍ତି। କିନ୍ତୁ ଆମର ଚିକୁନ ଚାଉମିନ ଅର୍ଡ଼ର ହେଇଛି, ଆସିନି। ଅନେଇଲ କଣ ତ୍ରିଷା ମାମା ଖାଅ।